ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ବାଲାଜୀଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ତ ଆଜି ଆମେ କଥା ହେବା ବାଲାଜୀଙ୍କର କୃପା ଆମ ଉପରେ କିପରି ରହିବ। ତ ଆମେ ବାଲାଜୀଙ୍କୁ କିପରି ପୂଜା କରିବା, ବାଲାଜୀଙ୍କ କୃପା କିପରି ରହିବ। ତ ବାଲାଜୀଙ୍କୁ ଯଦି ଆମେ ଆମ ପୂଜା କରିବା, ତ ଆମ ନିଜକୁ ପ୍ରଥମେ ତାଙ୍କ ପାଖରେ ସମର୍ପଣ କରିବା। ତ ସମର୍ପଣ କିପରି କରିବା? ଆମେ ଆମର ଦୁଇ ହାତ ଟେକିଦେବା, ଭଗବାନ ବାଲାଜୀ, ହନୁମାନ ଭାଇ, ତୁମେ ମୋର ଭାଇ, ସବୁକିଛି ତୁମେ ମୋର, ମୁଁ ତୁମର, ତୁମେ ମୋର। ମୋର ଯାହା ବି ଦୁଃଖ କଷ୍ଟ ସବୁକିଛି ମୁଁ ତୁମ ଆଗରେ କହିଦେଲି। ତୁମେ ତ ଅନ୍ତର୍ଯ୍ୟାମୀ, ତୁମକୁ ସବୁକିଛି ଜଣା। ମୋର ସବୁ ସମସ୍ୟାର ସମାଧାନ ତୁମେ କରିବ, ମୁଁ ଜାଣିଛି। ମୁଁ କିଛି ଜାଣିନି ପ୍ରଭୁ, ମୁଁ ଜାଣିଛି ମୋ ସମସ୍ୟାର ସମାଧାନ କରିବା ପାଇଁ ମୋ ଭାଇ ଅଛି। ତ ଏପରି ଭାବେ ଆମେ ଆମ ଭଗବାନଙ୍କୁ ଆମର ଦୁଃଖ କଷ୍ଟ ଜଣାଇବା। ଆଉ ଦେଖିବେ, ବାଲାଜୀ ଏମିତି ଠାକୁର, ଆପଣ ଦୁଃଖ କଷ୍ଟ ଚୁଟକିରେ ଭଲ ସବୁ ସମସ୍ୟାର ସମାଧାନ କରିଦେବେ। ତ ଆମେ କିପରି ପୂଜା କରିବା? ତ ବାଲାଜୀଙ୍କି ପ୍ରଥମେ ଆମେ ଯଦି ଆମ ପାଖରେ ଫଟୋ ଗୋଟେ ଅଛି, ତ ଗୋଟେ ପିଢ଼ା ପକାଇ ଲାଲ କପଡ଼ା ଥୋଇ ବାଲାଜୀଙ୍କୁ ବସେଇବା, ତାଙ୍କ ମନପସନ୍ଦର ଫଳ ତାଙ୍କ ପାଖରେ ଥୋଇବା, ରାଶି ତେଲର ଦୀପ ତାଙ୍କ ପାଖରେ ଜାଳିବା, ଆଉ ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର ତାଙ୍କ ପାଖରେ ହୋମ କରିବା। ହୋମ କିପରି କରିବା, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତାପରେ ହନୁମାନ ଚାଳିଶାକୁ 2 ଟାଇମ୍ ପ୍ରତ୍ୟେକ ଦିନ ଯଦି ପଢ଼ିବାକୁ ଚାହୁଁଛନ୍ତି, 5 ଥର ଲେଖା ପଢ଼ିବେ। ଆଉ ଯଦି ମାନସିକରେ ପଢ଼ିବାକୁ ଚାହୁଁଛନ୍ତି 7 ଦିନ କିମ୍ବା 11 ଦିନ କିମ୍ବା 21 ଦିନ, ତ ଆପଣ 11 ଥର ଲେଖା ପଢ଼ନ୍ତୁ। 21 ଦିନ ମାନସିକ ରଖନ୍ତୁ। ମାନସିକରେ ନଡ଼ିଆ ବାନ୍ଧନ୍ତୁ। ନଡ଼ିଆକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଲବଙ୍ଗ 5ଟା ବାନ୍ଧି ରଖିଦିଅନ୍ତୁ ଠାକୁରଙ୍କ ପାଖରେ। ଆଇଁଷ ପିଆଜ ରସୁଣ ବାରଣ କରିବେ। 2 ଟାଇମ୍ ହନୁମାନ ଚାଳିଶା ପଢ଼ିବେ। ଠାକୁରଙ୍କୁ ରାଶି ତେଲ ଦୀପ ଜାଳି ପୂଜା କରିବେ। ମନ ଧ୍ୟାନ ଦେଇ ଆପଣ ଆପଣଙ୍କର ଦୁଃଖ ସବୁ କହିବେ। ଦେଖିବେ, ଆପଣ ଯେଉଁ ମାନସିକ ବି ରଖିଥିବେ ନା, ବାଲାଜୀ ମୋର ନିଶ୍ଚୟ ପୂରଣ କରିବେ। କାହିଁକିନା ବାଲାଜୀ କେବେ କାହାକୁ ନିରାଶ କରନ୍ତିନି, କେବେ କାହା ମନରେ ଦୁଃଖ କଷ୍ଟ ଦିଅନ୍ତିନି। ସେ ସବୁବେଳେ ଚିନ୍ତା କରନ୍ତି ସମସ୍ତେ କେମିତି ଭଲରେ ରୁହନ୍ତୁ। ଆପଣ ଯେତେ ବିପଦରେ ପଡ଼ିଥାଉ ନା, ତାକୁ ଖାଲି ଥରେ ଡାକି ଦିଅନ୍ତୁ, ସେ ଆପଣଙ୍କ ପାଖରେ ଆସି ଠିଆ ହେଇଯିବେ। ଆପଣଙ୍କୁ କହିବାକୁ ବି ପଡ଼ିବନି ସେ ଆପଣଙ୍କୁ କେଉଁ ବାଟରେ କେମିତି କ'ଣ ସାହାଯ୍ୟ କଲେ। ଏମିତି ହେଉଛନ୍ତି ମୋ ସନ୍ନ୍ୟାସୀ ବାବା ବାଲାଜୀ, ମୋ ହନୁମାନ ଭାଇ। ଥରେ ହନୁମାନଙ୍କୁ ଭାଇ କରି ଦେଖନ୍ତୁ ନା, ସେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ସବୁ ଜାଗାରେ ଠିଆ ହେଇଯାଇଥିବେ। ଆଉ ପ୍ରତ୍ୟେକ ଶନିବାର ମଙ୍ଗଳବାର ହୋମ ତ ନିଶ୍ଚୟ କରିବେ। ହୋମ କରିବା ଦ୍ୱାରା ଆପଣଙ୍କର ବହୁତ ନେଗେଟିଭ୍ ଏନର୍ଜି ଘରେ ଥିଲେ ବି ଦୂରେଇ ଯିବ, ବହୁତ ସମସ୍ୟାର ସମାଧାନ ହେଇଯିବ। ଆପଣ ବାଲାଜୀଙ୍କୁ ଶୀଘ୍ର ଖୁସି କରିପାରିବେ। ଯେଉଁମାନେ ବି 21 ଦିନ 7 ଦିନ ମାନସିକ ରଖି ନଡ଼ିଆ ବସେଇଥିବେ, ଦେଖିବେ ବାଲାଜୀ ତାଙ୍କୁ ନିଶ୍ଚୟ ଦେଖାଦେବେ। ମାଙ୍କଡ଼ ରୂପରେ ସେ ଆପଣଙ୍କୁ ଆସି ନିଶ୍ଚୟ ଦେଖାଦେବେ, ଆପଣ ମାନସିକ ପୂରଣ ହେବ। ଯେମିତି ହେଲେ ବି ଆପଣ ଯେଉଁ ଦ୍ୱିତୀୟ ଦିନ ହେଉ, ତୃତୀୟ ଦିନ ହେଉ, ଚତୁର୍ଥ ଦିନ ହେଉ, ଆପଣ ମାଙ୍କଡ଼ ସ୍ୱପ୍ନ ନିଶ୍ଚୟ ଦେଖିବେ। ଆଉ ଆପଣ ଜାଣିବେ ଯେ ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି। ତ ବାଲାଜୀଙ୍କୁ ପୂଜା କରିବା ପାଇଁ ହେଲେ କିଛି ଦରକାର ନାହିଁ ଆଜ୍ଞା। ବାଲାଜୀଙ୍କର ପ୍ରିୟ ଫଳ, ରାଶି ତେଲର ଦୀପ ଆଉ ଆମର ସମର୍ପଣ ଭାବ, ଏଇ ହେଉଛି ବାଲାଜୀଙ୍କର ସବୁକିଛି। ତ ବାଲାଜୀଙ୍କୁ ଯେଉଁମାନେ ବି ପୂଜା କରିଛନ୍ତି କେବେ ବି ନିରାଶ ହେଇନାହାନ୍ତି ଆଜ୍ଞା। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ। ବାଲାଜୀଙ୍କର ମନ୍ତ୍ର ଓମ୍ ବାଗେଶ୍ୱରାୟ ନମଃ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। କବନସ କାଚ ଜଗମାହି ଯୋ ନେଇ ହୋ ତା ତୁମ୍ବାଇ, ଏଇ ମନ୍ତ୍ରଟିକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧ ହେବ, ଆପଣ ସବୁ କାର୍ଯ୍ୟରେ ଆଗୁଆ ହେବେ। ଓମ୍ ବାଗେଶ୍ୱରାୟ ନମଃ।